ପଞ୍ଚମୀ ଅର୍ଥାତ୍ ସରସ୍ଵତୀ ପୂଜା ଦିନ କ'ଣ ପାଇଁ ଘିଆଯାଇଥାଏ ଇଲିଶିର ମାଛ ପ୍ରଥା ପଛର କ'ଣ ରହିଛି ରହସ୍ୟ ଏହା ଏକ କେବଳ ପ୍ରଥା ନା ଏହା ପଛରେ ରହିଛି କିଛି ଅନ୍ଧବିଶ୍ୱାସ ଏବଂ କେଉଁ କେଉଁ ମନ୍ତ୍ର ଦ୍ୱାରା ମା' ସରସ୍ୱତୀଙ୍କୁ ଆରାଧନା କଲେ ମା' ସରସ୍ୱତୀଙ୍କୁ ପୂଜା କଲେ ମା'ଙ୍କର କୃପା ଆମ ଉପରେ ରହିଥାଏ ଆସନ୍ତୁ ଏ ବିଷୟରେ ଆମେ ଜାଣିବା ନମସ୍କାର ଦର୍ଶକ ବନ୍ଧୁ ଆଉ ଗୋଟିଏ ପୌରାଣିକ କଥାରେ ପ୍ରିୟ ଅଫିସିଆଲ୍ ଚ୍ୟାନେଲ୍କୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମା' ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ ତାଙ୍କୁ ଶ୍ରଦ୍ଧାର ସହ ପ୍ରାର୍ଥନା କଲେ ତାଙ୍କୁ ଶ୍ରଦ୍ଧାର ସହ ପୂଜା କଲେ ଭକ୍ତି କଲେ ସେ ତାଙ୍କର କୃପା ତାଙ୍କ ଭକ୍ତମାନଙ୍କ ଉପରେ ପକାଇଥାନ୍ତି ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ମା' ସରସ୍ୱତୀଙ୍କୁ ଆରାଧନା କରିଥାନ୍ତି ଫଳସ୍ୱରୂପ ମା' ତାଙ୍କର କୃପା ଦୃଷ୍ଟି ପକାଇଲେ ସମସ୍ତେ ନିଜ ନିଜର ଜୀବନରେ ଉନ୍ନତି କରିପାରିବେ ବୋଲି ଏହା ସତ୍ତ୍ୱେ ମଧ୍ୟ ବସନ୍ତ ପଞ୍ଚମୀ ଦିନ ମାଛ କିଆଯାଏ ଆପଣମାନେ ଜାଣିନଥିବେ ସତ ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ କ'ଣ ରହିଛି ଏହା ପଛର ରହସ୍ୟ କ'ଣ ପାଇଁ ବସନ୍ତ ପଞ୍ଚମୀ ଦିନ ମାଛ ଖିଆଯାଏ ପ୍ରତିବର୍ଷ ମାଘ ମାସର ଶୁକ୍ଳ ପକ୍ଷରେ ମା ବିଦ୍ୟାଦାତ୍ରୀଙ୍କୁ ପୂଜା କରାଯାଇଥାଏ ବସନ୍ତ ପଞ୍ଚମୀ ଏବଂ ହଳଦିଆ ରଙ୍ଗର ଏକ ମହତ୍ଵ ରହିଛି ଏହି ଦିନ ମାଆଙ୍କ ପୂଜାରେ ହଳଦୀ ରଙ୍ଗର ଫୁଲକୁ ଚଢ଼ାଯାଇଥାଏ ଏବଂ ମାଆଙ୍କୁ ହଳଦିଆ ପୋଷାକ ଅର୍ପଣ କରାଯାଇଥାଏ বসন্ত পঞ্চমীৰে হলদি ৰঙৰ পোছাক পিন্ধিব অদ্ভুত পৰম্পৰা ৰ এইদিন ইলিশিছ খাইলে মাংসৰ আশীৰ্বাদ লাভ হৈ থাকে বুলি এই কথা শুনিলাপৰা আপোনাৰ চমকি পঢ়ি সত্ব কি ইউ টাইপৰ কথা এইদিনতো লোক মানে বিনা পিঁয়াজ ৰচুণৰে অন্ন গ্ৰহণ কৰি থাকি আৰু বিভিন্ন প্ৰকাৰৰ ভোগ কৰি চঢ়াই থাকে ପରନ୍ତୁ ଏହାକୁ ନେଇକି ଏକ ପୌରାଣିକ କାହାଣୀ ମଧ୍ୟ ରହିଛି ସରସ୍ଵତୀ ପୂଜା ସହ ଏହି ମାଛ ଖିଆର କୌଣସି ପ୍ରତ୍ୟକ୍ଷ ଭାବରେ ସାମଞ୍ଜସ୍ୟ ନାହିଁ ଏହି ପୂଜା ପୂର୍ବବଙ୍ଗୀୟ କୋଲକାତା ମାନଙ୍କ ପାଇଁ ଇଲିଶି ମାଛ ଖାଇବାର ଏକ ଋତୁ ବା ସିଜେନ୍ ବୋଲି କୁହାଯାଏ ପରିବାରର ପୁରୁଷ ସଦସ୍ୟ ଏକ ଇଲିଶି ମାଛର ଯୋଡ଼ି ବା ଯୋଡ଼ାକୁ ଘରକୁ ଆଣିଥାନ୍ତି ମହିଳାମାନେ ମାଛକୁ ହଳଦୀ ସିନ୍ଦୁର ଏବଂ ସୋରିଷ ତେଲ ଦେଇ ଘରକୁ ସ୍ୱାଗତ କରିଥାନ୍ତି ପରେ ସେଇ ଇଲିଶି ମାଛକୁ ରନ୍ଧନ କରିସାରିଲା ପରେ ଦେବୀଙ୍କୁ ପ୍ରସାଦ ଲଗାଇଲା ପରେ ପରିବାର ଲୋକେ ସେବନ କରିଥାନ୍ତି ଏଥିପାଇଁ ବସନ୍ତ ପଞ୍ଚମୀ ଦିନ ଇଲିଶି ମାଛର ଦାମ ମଧ୍ୟ ଅଧିକା ହୋଇଥାଏ ଏହି ଦିନ ଇଲିଶି ମାଛ ରାନ୍ଧିବାର ପ୍ରଣାଳୀ ସାଧାରଣ ଦିନ ଅପେକ୍ଷା ଅଲଗା ହୋଇଥାଏ ଅକ୍ଟୋବରରୁ ଫେବୃଆରୀ ମଧ୍ୟରେ ଅଧିକାଂଶ ଲୋକେ ଇଲିଶି ଖାଇବାକୁ ବାରଣ କରିଥାନ୍ତି ଦୁର୍ଗା ପୂଜା ପରଠୁ ବହୁତ ଲୋକେ ଇଲିଶି ଖାଇବା ଛାଡ଼ି ଦେଇଥାନ୍ତି ପରନ୍ତୁ ବସନ୍ତ ପଞ୍ଚମୀରେ ପୁଣି ଖାଇବା ଆରମ୍ଭ କରିଥାନ୍ତି କଥାରେ ଅଛି ଦୁର୍ଗାପୂଜା ପରଠାରୁ ଭଲ ଇଲିଶ ମାଛ ମିଳିଥାଏ କେବଳ ଏହି କାରଣରୁ ଚେଠାକାର ଲୋକେ ଏହି ଦିନଠାରୁ ମାଛ ଖାଇବା ଆରମ୍ଭ କରିଥାନ୍ତି ଏବେ ଆସନ୍ତୁ ଜାଣିବା ମା' ସରସ୍ୱତୀଙ୍କୁ କେଉଁ ମନ୍ତ୍ର ଦ୍ୱାରା ଜପ କଲେ ମା'ଙ୍କୁ ଆରାଧନା କଲେ ମା' ତାଙ୍କର କୃପା ଦୃଷ୍ଟି ଆମମାନଙ୍କ ଉପରେ ପକାଇଥାନ୍ତି ଓମ୍ ଶ୍ରୀ ଶ୍ରୀ ମହାସରସ୍ୱତୀ ଦେବୀ ଭଗବତୀ ନମ ଶାସ୍ତ୍ର ଅନୁସାରେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମା' ଜଲ୍ଦି ପ୍ରସନ୍ନ ହୋଇଥାଏ ଆଉ ମାଆଙ୍କର କୃପା ଆମମାନଙ୍କ ଉପରେ ପକାଇଥାନ୍ତି ମା' ଆମକୁ ବଳ ବୁଦ୍ଧି ଏବଂ ବିଦ୍ୟା ମଧ୍ୟ ପ୍ରଦାନ କରିଥାନ୍ତି ଏବେ ଆସନ୍ତୁ ଜାଣିବା ବିଦ୍ୟା ପ୍ରାପ୍ତିର ମନ୍ତ୍ର କ'ଣ ଓମ୍ ଐ ହ୍ରୀ କ୍ଲୀ ମହାସରସ୍ୱତୀ ଦେବ୍ୟ ହେ ନମ ଆଉ ଶେଷରେ ବିଦ୍ୟାର ମୂଳ ମନ୍ତ୍ର କ'ଣ ୟା ଦେବୀ ସର୍ବଭୂତେଶୁ ବୁଦ୍ଧି ରୂପେଣ ସଂସ୍ଥିତା নম তই নম তই নম তই নম নম হাঁচি দৰ্শক বন্ধু এই ভিডিঅ'টি আপোনাক নিশ্চিত ৰূপে ভাল লাগি থাকিব আৰু ভাল লাগিলে মতে কমেণ্ট বকসৰে নিশ্চিন্ত ভাৱে জানে পুনি আপোনালোকৰ সৈতে দেখা হ'ব আমি নোৱাৰা ভিডিঅ'ৰে ৰ নমস্কাৰ জয় জগন্নাথ জয় সৰস্বতী মাতি